ସ୍ୱାର୍ଥରେ ପଛୁଆ ବର୍ଗ ସର୍ଭେ ସର୍ଭେ ଆରମ୍ଭ ହେଉ ହେଉ ତେଜିଲାଣି ରାଜନୀତି। ହକ୍ ଦେବା ପାଇଁ ନା ଭୋଟ ବ୍ୟାଙ୍କ ପାଇଁ ଗଣନା କରୁଛନ୍ତି ରାଜ୍ୟ ସରକାର। ସର୍ଭେ ଉପରେ ପ୍ରଶ୍ନ ଉଠାଇ ବର୍ଷିଲେ ବିରୋଧୀ। ସୋମବାରଠାରୁ ରାଜ୍ୟରେ ଆରମ୍ଭ ହୋଇଛି ଏସ୍ସିବିସି ବା ପଛୁଆ ବର୍ଗଙ୍କ ସର୍ଭେ। ପଛୁଆ ବର୍ଗଙ୍କ ସାମାଜିକ ଓ ଶିକ୍ଷାଗତ ସ୍ଥିତି ଜାଣିବା ପାଇଁ ସର୍ଭେ କରୁଛନ୍ତି ରାଜ୍ୟ ସରକାର। ସୋମବାରଠାରୁ ଆରମ୍ଭ ହୋଇ 27 ତାରିଖ ପର୍ଯ୍ୟନ୍ତ ଚାଲିବ ଏହି ସର୍ଭେ। 230 ଜାତିକୁ ନେଇ ଏହି ସର୍ଭେ ହେଉଛି। ମେ 20 ତାରିଖ ପର୍ଯ୍ୟନ୍ତ ପ୍ରକୃତ ସର୍ଭେ ହେବ। ଯେଉଁମାନେ ଏହି ସର୍ଭେରୁ ବାଦ ପଡ଼ିଯାଇଥିବେ ସେମାନେ 20ରୁ 27 ତାରିଖ ମଧ୍ୟରେ ସାମିଲ ହୋଇପାରିବେ। ସର୍ଭେ ରିପୋର୍ଟ 5 ମାସ ଭିତରେ ପ୍ରକାଶ ପାଇବ। 1 ତାରିଖରୁ 20 ତାରିଖ ପର୍ଯ୍ୟନ୍ତ ମେନ୍ ସର୍ଭେ ହେବ। 20ରୁ 27 କୌଣସି ଘରକୁ ଏଇ 20 ତାରିଖ ଭିତରେ ସର୍ଭେ କରାଯାଇନି ତାହେଲେ 20ରୁ 27 ଭିତରେ ସେ ଘର ଗୁଡ଼ାକ ପୁଣି ଏଗେନ୍ ସର୍ଭେ ହେବ। ଆମେ ତ ବେନିଫିଟ୍ ଆଶା ରଖିଛୁ ସରକାର ତରଫରୁ, ଆମେ ତ କିଛି ଜାଣିନଥିନୁ। ଏ ତ ସର୍ଭେ ତ କେବେ ହେଇନାହିଁ, ଏବେ ହେଲା ହିଁ ଆମେ ଜାଣିନୁ। ସେପଟେ ପଛୁଆ ବର୍ଗ ସର୍ଭେକୁ ନେଇ ଜୋର ଧରିଛି ରାଜନୀତି। ରାଜ୍ୟ ସରକାରଙ୍କ ପଛୁଆ ବର୍ଗ ସର୍ଭେ ପ୍ରହସନ ଏବଂ ପ୍ରବଞ୍ଚନା ବୋଲି ଅଭିଯୋଗ କରିଛି ବିଜେପି। ଘର ଘର ବୁଲି କାହିଁକି ସର୍ଭେ କରାଯାଉନି? ରାଜ୍ୟରେ କେତେ ଜାତି ଅଛନ୍ତି ତାଲିକା ଚୂଡ଼ାନ୍ତ କରନ୍ତୁ ରାଜ୍ୟ ସରକାର। କେଉଁ କେଉଁ ଜାତି ଏସ୍ସିବିସି ତାଲିକାରେ ଅଛନ୍ତି ସ୍ପଷ୍ଟ କରନ୍ତୁ। କେନ୍ଦ୍ର ଓବିସି ତାଲିକାରେ ଥିବା 14 ଜାତି ରାଜ୍ୟ ଏସ୍ସିବିସି ତାଲିକାରେ ନାହାନ୍ତି, ତେଣୁ ରାଜ୍ୟ ସରକାର କେମିତି ସର୍ଭେ କରିବେ ବୋଲି ପ୍ରଶ୍ନ କରିଛି ବିଜେପି। ଅନ୍ୟପଟେ 2024 ସାଧାରଣ ନିର୍ବାଚନକୁ ଦୃଷ୍ଟିରେ ରଖି ଏ ସର୍ଭେ କରାଯାଉଛି ବୋଲି ଅଭିଯୋଗ କରିଛି କଂଗ୍ରେସ। ପଛୁଆ ବର୍ଗଙ୍କ ପ୍ରତି ରାଜ୍ୟ ସରକାରଙ୍କ ଯଦି ଆନ୍ତରିକତା ଅଛି ତେବେ ସର୍ଭେ ସ୍ଥଗିତ ରଖି ସାମ୍ବିଧାନିକ ଅଧିକାର ଦିଅନ୍ତୁ ବୋଲି ଦାବି କରିଛନ୍ତି ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀକାନ୍ତ ଜେନା। ଯେଉଁ 15-20 ଜାତି ଏବେ ବି ରହିଗଲେ ଓବିସିରେ, ତାଙ୍କ ସର୍ଭେ କେମିତି ହେବ? ଏଥିରୁ ଜଣାପଡ଼ୁଛି ଏକ ତ ରାଜ୍ୟ ସରକାରଙ୍କର ଏହି ଜାତିବର୍ଗଙ୍କର ସଂରକ୍ଷଣ ବା ସ୍ୱାର୍ଥ ପ୍ରତି ଆନ୍ତରିକତା ନାହିଁ। ଘର ଘର ବୁଲି ସର୍ଭେ କର, ଜାତି ତାଲିକା ଫାଇନାଲ୍ କର, କେଉଁ କେଉଁ ଜାତିର ଗଣତି ହେବ ଏବଂ ଓବିସି ତାଲିକାରେ ଥିବା ଗୋଟିଏ ଜାତି ବି ବାଦ ପଡ଼ିବ ନାହିଁ। ଏ ଯେଉଁ ଗଣନା ଓବିସି ଭୋଟକୁ ଆଖି ଆଗରେ ରଖି ଆମକୁ ପୁରା ବ୍ୟାକୱାର୍ଡ କରି ପକେଇଛ ତମେ। ଆମର କୋଟା ନାହିଁ ଚାକିରିରେ, ଆମର ଆଡମିସନ୍ ନାହିଁ କୋଟାରେ, 25 ବର୍ଷ ରହିଲ ତମେ କିଛି କଲନି, ଭୋଟ ଆଉ 7 ମାସେ ତମ ନିଦ ଭାଙ୍ଗିଲା ଓବିସି ଗଣିବା ପାଇଁ। ଯେଉଁଠି ଆପଣମାନେ କହିଲେ ସର୍ଭେ କରୁଛନ୍ତି, କ'ଣ ସର୍ଭେ କରିବେ? ତମେ ତାଙ୍କ ଅଧିକାର ଦିଅ ନା, ପ୍ରଥମେ ତାଙ୍କ ଅଧିକାର ନ ଦେଇ ଏ ପ୍ରକାର ପ୍ରହସନ କରିବାର କୌଣସି ଆବଶ୍ୟକତା ନାହିଁ। ଏ ନାଟକ କେବଳ ଇଲେକ୍ସନକୁ ଆଖି ଆଗରେ ରଖି ଯେ ଆମେ ସର୍ଭେ କରେଇଲୁ, ଲୋକଙ୍କ ଭିତରେ ଗୋଟେ ଜେନେରାଲ ଇମ୍ପ୍ରେସନ ସୃଷ୍ଟି କରିବା ପାଇଁ ଚାହୁଁଛୁ, ଆମେ ଓବିସି ପାଇଁ କନ୍ସର୍ଣ୍ଣ, ହୁଇଚ୍ ଇଜ୍ ଟୋଟାଲି ଅପୋଜିଟ୍। କିଏ କ'ଣ ଅଭିଯୋଗ କଲା, କ'ଣ କଲା, ପ୍ରେସମିଟ୍ କଲା, ସେଟା ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କେବେ ରାଜନୀତି କରିନାହାନ୍ତି, ଯେହେତୁ ପ୍ରତ୍ୟେକ ଲୋକର କୁ ଜାଣିବା ପାଇଁ, ତାଙ୍କ ଶିକ୍ଷାଗତ, ତାଙ୍କର ସାମାଜିକ କ୍ଷେତ୍ର କିପରି ଅଛି ତାକୁ ଜାଣିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏହା ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟ ଜନସଂଖ୍ୟାର 54% ପଛୁଆ ବର୍ଗ। ସମ୍ବିଧାନ ଅନୁସାରେ ସରକାରୀ ଚାକିରି ଓ ଉଚ୍ଚଶିକ୍ଷା କ୍ଷେତ୍ରରେ ଓବିସିଙ୍କ ପାଇଁ 27% ସଂରକ୍ଷଣ ବ୍ୟବସ୍ଥା ରହିବା କଥା, ହେଲେ ହାଇକୋର୍ଟ ସବୁ ବର୍ଗଙ୍କୁ ମିଶାଇ ମୋଟ 50%ରୁ ଅଧିକ ସଂରକ୍ଷଣ ହୋଇପାରିବ ନାହିଁ ବୋଲି ନିର୍ଦ୍ଦେଶ ଦେଇଥିଲେ। ତେବେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ବିଶେଷ କ୍ଷେତ୍ରରେ 50%ରୁ ଅଧିକ ସଂରକ୍ଷଣ ବ୍ୟବସ୍ଥା କରାଯାଇପାରିବ। ଓଡ଼ିଶାରେ ଏସ୍ସି ଏସ୍ଟିଙ୍କ ପାଇଁ 38.5% ସଂରକ୍ଷଣ ରହିଛି। ତେବେ 2017ରେ ଏନେଇ ସୁପ୍ରିମକୋର୍ଟରେ ଏକ ଲିଭ୍ ପିଟିସନ ଦାଖଲ କରି ଚୁପ୍ ବସିଗଲେ ରାଜ୍ୟ ସରକାର। 6 ବର୍ଷ ପରେ ବି ଚୁପ୍, ଏମିତିକି ଓକିଲ ବି ଦେଇନାହାନ୍ତି ସରକାର। ତେଣୁ ଏଥିରୁ ହିଁ ରାଜ୍ୟ ସରକାରଙ୍କ ଓବିସି ପ୍ରତି ସ୍ପଷ୍ଟ ବାରି ହେଉଛି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।